ଅଦୃଶ୍ୟ ସ୍ପାଇଡର ଆତଙ୍କ ଛତିଶଗଡ଼ରୁ ଓଡ଼ିଶାକୁ ବ୍ୟାପୁଛନ୍ତି, କାମ କରୁନି କୀଟନାଶକ, ଚୋପା ହୋଇଯାଉଛି ଧାନ କେଣ୍ଡା। ଛତିଶଗଡ଼ରୁ ଆସୁଥିବା ସ୍ପାଇଡରକୁ ନେଇ ଏବେ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ, ନା କାମ ଦେଉଛି ଔଷଧ, ନା କାମକୁ ଆସୁଛି କୌଣସି ପ୍ରକାର କୀଟନାଶକ। ଅନ୍ୟପଟେ ଧାନ ଅମଳ ସମୟରେ ବ୍ୟାପକ କ୍ଷୟକ୍ଷତି ସହୁଛନ୍ତି ବରଗଡ଼ ଜିଲ୍ଲାର ଚାଷୀ। ଧାନ କ୍ଷେତ୍ର ଦୃଶ୍ୟ ହେଉଛି ଓଡ଼ିଶାର ଭାତାହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ବାରଗୁଡ଼ା ଅଞ୍ଚଳରେ। ଧାନ ବିଲରେ ଏବେ ଧାନ କେଣ୍ଡା ପାଚିବାକୁ ଲାଗିଲାଣି, କିନ୍ତୁ ଅଦୃଶ୍ୟ ସ୍ପାଇଡର ଯୋଗୁଁ କେଣ୍ଡାରେ ଆଉ ଫଳ ନାହିଁ, କେବଳ ଲାଲ ରଙ୍ଗ ହୋଇ ରହିଯାଇଛି ଧାନ କେଣ୍ଡା। ଏସବୁର କାରଣ ଛତିଶଗଡ଼ରୁ ଆସୁଥିବା ଅଦୃଶ୍ୟ ବୁଡ଼ିଆଣୀ, ଯାହା ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କୀଟନାଶକ ଦେଲେ ମଧ୍ୟ କାମରେ ଆସୁନି, ଦିନରାତି ଏକର ଏକର ଜମି ନଷ୍ଟ କରିବାରେ ଲାଗିଛି ଏହି ଅଦୃଶ୍ୟ ସ୍ପାଇଡର। ବୋଲେ ଏହାନେ ସବୁ ଧାନ ଏନ୍ତା କିସମର ପୋକ ଲାଗୁଛନ୍ତି ଯେ ସେ ପୋକ ଜଣା ବି ନା ପଡ଼ବା, ଆର୍ ସବୁ ଧାନ ଖେଡ଼ମାନେ ଲାଲ ଲାଲ ହେଇଯାଉଛେ। ଏଇଟା କାଣା କର୍ମୁ ଯେ ଆମେ ଚାଷୀମାନେ ବହୁତ ଚିନ୍ତାରେ ଅଛୁ, କିନ୍ତୁ କିଏ ଦେଖବାର ନାହିଁ, କି କେନ୍ସି କମ୍ପାନୀ ବାଲେ ବତାବାର ନାହିଁ, କେନ୍ସି ଏଗ୍ରିକଲଚର ବାଲେ ବି ଇଉଷୁ ମାର କି ଇଉଷୁ ମାର ବୋଲି ନା ବତାବାର, କିନ୍ତୁ ଆମେ କାଣା କର୍ମୁ, ଚାଷୀ ଥିଲେ ବହୁତ ଚିନ୍ତା ଅଛି। କୃଷି ବିଭାଗଟା ସଚେତନ କରବାର କଥା କି ଚାଷୀମାନଙ୍କୁ କେନ୍ ଷ୍ଟେଜରେ ସ୍ପ୍ରେ କଲେ ସେ ପୋକନୁ ରକ୍ଷା ଚାଷୀ ପାଇପାରବେ, ଏଇଟା ମାନେ କୃଷି ବିଭାଗ ଧ୍ୟାନ ଦେଇକି ସରକାର କିନ୍ତୁ ସଚେତନ କାର୍ଯ୍ୟକ୍ରମ କରବାର କଥା ଚାଷୀମାନଙ୍କ ଲାଗି, ଏଇଟା ଟିକେ ବିଫଲ ହେଉଛନ୍ କୃଷି ବିଭାଗ ସରକାର। ଆର ଆଗ୍କେ ବି ଯେନ୍ତା ଏଇଟା ମାନେ କିଛି ସଚେତନ କରିକରି ଚାଷୀମାନଙ୍କୁ ବଞ୍ଚାବାର ଲାଗି ଚେଷ୍ଟା କରୁନ୍, ଯେନ୍ତା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯେନ୍ତା ଡିକ୍ଲେୟାର କରିଛନ୍, ଏଇଟା ଗୋଟେ ବହୁତ ବଡ଼ ବେମାରଟେ ଯେନ୍ତା ଲାଗିଛେ ବୋଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯେନ୍ତା ଡିକ୍ଲେୟାର କରିକି ଚାଷୀମାନଙ୍କୁ ସଚେତନ କଲେ ଭଲ ହେବ। ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଜିଲ୍ଲାରେ ଏହାର ପ୍ରାଦୁର୍ଭାବ ଅଧିକ ଦେଖିବାକୁ ମିଳୁଛି। କୃଷି ବିଜ୍ଞାନୀଙ୍କ ଆକଳନ ଅନୁସାରେ ଏକର ପିଛା ହାରାହାରି 25 କ୍ୱିଣ୍ଟାଲ ଧାନ ଅମଳ ହେବା କଥା, କିନ୍ତୁ ଏହି ପୋକ ଲାଗିବାରୁ ଗୋଟିଏ ଏକରରେ 2-5 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଛତିଶଗଡ଼ରେ ଏହାର ପ୍ରଭାବ ଅଧିକ ରହିଛି, ତେଣୁ ସେଠାକାର ସରକାର ପୋକ ଲାଗିଥିବା ଜମିଗୁଡ଼ିକରେ ଧାନ ଚାଷ ନକରି ଅନ୍ୟ ଚାଷ କରିବା ପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏହି ଘଟଣାକୁ ଗୁରୁତ୍ୱର ସହ ଦେଖିନାହାନ୍ତି। ଏଇ ଯେନ୍ ଅଦୃଶ୍ୟ ସ୍ପାଇଡର ଯେନ୍ଟା ଆମେ କହୁଛୁ, ବୁଢ଼ାଣୀ ବୋଲିକରି କହୁଛୁ, ତାକର ଯେନ୍ କ୍ୟାରେକ୍ଟର ଅଛି, ସେମାନେ ଧାନକେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍, ସେନୁ ଅମଲ ବିଲକୁଲ ନାଇଁ ହୁଏ। ଯେନ୍ତାକି ଇ ଅଞ୍ଚଳରେ ଗୋଟେ ସମୟରେ ଚକଡ଼ା ପୋକ ବୋଲିକରି ଆମେ କହୁଥିଲା, ସେ ଟାଇପ୍ର ଯେତେ ଔଷଧ କଷା ମାରିଲେ ବି ତାକେ ଦମନ କରାଯାଇ ନାଇଁ ପାର୍ବାର୍, ତେଣୁ କରିକରି ସମୟ ପୂର୍ବରୁ ଯଦି ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଯଦି ଆଗରୁ ସଚେତନ ନାଇଁ ହେବେ, ତାହାକେ ଦମନ ନାଇଁ କରିବେ, ପ୍ରୋଟେକ୍ସନ୍ ଯଦି ନାଇଁ ଦେବେ, ତାହେଲେ ଚାଷ ତ ନିଶ୍ଚିତ ଭାବରେ ପ୍ରଭାବିତ ହେବା। ତ ଆମେ କହିବାର ଲାଗି ଚାହୁଁଛୁ, ଯେନ୍ ଅଦୃଶ୍ୟ ସ୍ପାଇଡର ଛତିଶଗଡ଼ରେ ଦେଖା ଦେଲାନ, ବରଗଡ଼କେ ନା ଆସୁ, ତାର୍ ଲାଗି ଜିଲ୍ଲା ପ୍ରଶାସନ କସସ୍ ରହୁ। ଏହି ସୂକ୍ଷ୍ମ ସ୍ପାଇଡରର ବୈଜ୍ଞାନିକ ନାମ ହେଉଛି ପାନିକଲ୍ ମାଇଟ୍। ଏଗୁଡ଼ିକ ଧାନ ଫୁଲରେ ରହୁଛନ୍ତି, କୃଷକମାନେ ହଠାତ୍ ତାହାକୁ ଜାଣନ୍ତି ନାହିଁ। ଯେତେବେଳେ ବିଲରେ ଛିଡ଼ା ହୋଇଥିବା ଫସଲ କଳା ବାଦାମୀ ରଙ୍ଗରେ ପରିଣତ ହୁଏ, ସେତେବେଳେ ଚାଷୀ ପୋକ ଲାଗିଥିବା ସମ୍ପର୍କରେ ଜାଣିଥାନ୍ତି। ଅଷ୍ଟପଦୀ ଆକ୍ରମଣ ଦ୍ୱାରା ଶତକଡ଼ା 4-90% ଫସଲ ନଷ୍ଟ ହୋଇଥିବାର ଦେଖାଯାଏ, ଏବଂ ଯେଉଁ ଜାଗାରେ ପାଣି ଏବଂ ସାର ଏବଂ ଔଷଧ ଆମେ ପକାଇ ବାରମ୍ବାର ଔଷଧ ପକାଇକି ଏହାର ଯେଉଁ ପ୍ରାକୃତିକ କୀଟଶତ୍ରୁ ବା ନ୍ୟାଚୁରାଲ ବାୟୋ ଏଜେଣ୍ଟ ବୋଲି ଇଂରାଜୀରେ କହିବା, ସେଗୁଡ଼ିକ ମାରି ପକାଉଛେ, ତେବେ ଏଗୁଡ଼ିକ ନିର୍ଦ୍ୱନ୍ଦରେ ପତ୍ରାଚ୍ଛଦ ତଳେ ହେଉ ବା ଧାନ ଭିତରେ ହେଉ ରହିକି ତାକୁ ଖାଇ ଏଥିରେ ନଷ୍ଟ କରୁଛନ୍ତି। ଛତିଶଗଡ଼ରୁ ବ୍ୟାପୁଛନ୍ତି ଅଦୃଶ୍ୟ ସ୍ପାଇଡର, ବରଗଡ଼ରେ ଦମନ ନକଲେ ଆଗକୁ ପୁରା ରାଜ୍ୟକୁ ମାଡ଼ିଯିବାର ଆଶଙ୍କା ରହିଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ ଭୁବନେଶ୍ୱରରୁ ସତ୍ୟରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।